ଗୋଟେ ପୁଅଟି ମରିଯାଇଥିଲା, ତା ଆତ୍ମା ସବୁବେଳେ ଦୁଃଖୀ ରହୁଥିଲା। ଭଗବାନ ତାକୁ ଦିନେ ପଚାରିଲା, ଆର ବାବା ତୋର ହେଇଛି କ'ଣ? ପିଲାଟି କୋହ ଭରା ଛାତିରେ କହିଲା, ମୁଁ ତାକୁ ଧରିକି ବହୁତ କାନ୍ଦିଥିଲି, ସିଏ ବି ମୋତେ ଧରିକି ବହୁତ କାନ୍ଦିଥିଲା। ମୁଁ ତ ତାକୁ ଲୁଚି ଲୁଚିକି ଦେଖୁଥିଲି, ହେଲେ ସେ ପାଗେଳି ବି ବେଦୀ ଉପରେ ବସିକି ଚାରିଆଡ଼େ ଚାହିଁକି ମୋତେ ହିଁ ଖୋଜୁଥିଲା। ମୁଁ ମୋ ନିଜକୁ ଗୋଟେ ରୁମ୍ରେ ବନ୍ଦ କରିଦେଇଥିଲି, ତାକୁ ବି ସମସ୍ତେ ଗୋଟେ ରୁମ୍କୁ ନେଇଯାଇଥିଲେ। ନିଶ୍ୱାସ ନ ନେଇ ପାରିକି ମୋ ଆଖି ବି ନାଲ ହେଇଯାଇଥିଲା, ଆଉ ସେ ବିଚାରି ବି କାନ୍ଦି କାନ୍ଦିକି ତା ଆଖିକୁ ଲାଲ ପକାଇଥିଲା। ମୁଁ ତ ମରିକି ପଡ଼ିଥିଲି, ହେଲେ ମୋଠୁ ଅଲଗା ହେବା କଥା ଭାବିକି ସିଏ ବି ବାରମ୍ବାର ବେହୋସ ହେଇଯାଉଥିଲା। ତା ଘର ଦାଣ୍ଡରେ ତା ସବାରିକି ଫୁଲରେ ସଜା ଯାଉଥିଲା, ମୋ ଘର ଦାଣ୍ଡରେ ମୋ କଫନକୁ ଫୁଲରେ ସଜା ଯାଉଥିଲା। ସମସ୍ତେ ଟେକି ଟେକି ଆଣିକି ତାକୁ ସବାରିରେ ବସେଇଥିଲେ, ମୋତେ ବି ସମସ୍ତେ ଟେକି ଟେକି ନେଇକି କଫନ ଭିତରେ ଶୁଆଇଥିଲେ। ତା ସବାରି ତା ଶାଶୁଘର ଦାଣ୍ଡରେ ଯାଇକି ଓହ୍ଲେଇଥିଲା, ଆଉ ମୋତେ ମୋ କଫନ ସହିତ ମାଟି ଭିତରେ ପୋତି ଦିଆଯାଇଥିଲା। ଭଗବାନ ପଚାରିଲେ, ଏଥିରେ ତୋର ଭୁଲ କେଉଁଠି ଥିଲା? ପିଲାଟି କହିଲା, ମୁଁ ଆମ ଗାଁ ମସଜିଦର କାଜୀଙ୍କ ପୁଅ ଥିଲି, ଆଉ ସିଏ ଆମ ଗାଁ ମନ୍ଦିରର ପୂଜାରୀଙ୍କ ଝିଅ ଥିଲା। ବାସ୍, ଭୁଲ ମୋର ଏତିକି ଥିଲା।